हाय हेलो नमस्कार जय जगन्नाथ मु आशीष आपन को वेलकम करछि आशीष ओडिया ब्लॉग को ते बेले टाइम ही नहीं सातटा तो आज पवित्र रज उत्सव चलतु आज ब्लॉग टी स्टार्ट करिया आपण सहित डेली रूटीन शेयर करिया ओ आज रजरे कोन बनै देखिया चलतु आज ना ब्लॉग टा सकाळ नंतर ଆପଣ କରୁଛୁ ସେଇଟା କରୁଛୁ ସେଇଟା ପ୍ରଥମ କରୁଛୁ ପିଠା କେତେ ସୁନ୍ଦର ବିରି କରୁଛି ବାହାଘର ହବ ବୋଧେ ଏତେ କାହାକୁ ଦବୁ କି ଆଉ ଖାଇବୁ ଏତେ ଖାଲି ଆଜି ପିଠା କରିଦେ ଭାତ ଡାଲି କରନା ବାହାଘର ଗୋଟେ ଖାଇଦେବେ ଆସ ଟିକେ ହେଲା ଖାଲି ବିରି ବିରି ସୁଜି ଇଟିଲି ପିଠା କ'ଣ କହୁଛ ପୋଡ଼ ପିଠାରେ କ'ଣ କ'ଣ ପଡ଼ିବ ଚାଉଳ ନଡ଼ିଆ କଟା ନଡ଼ିଆ ଗୁଜୁରାତି ଗୋଲମରିଚ ଦେଖିଛି ୟୁଟ୍ୟୁବ ଦେଖିଛି କେତେଟା ଦିଆ ହବ ଥାକ ତିନିଟା ଗୋଟେକରେ କେତେ ବାହାରିବ 1 2 3 4 5 6 7ଟା 21ଟା ବାହାରିବ ତିନିଟାରେ 21 ଇଟଲି ପିଠା କାହିଁ କରିବୁ ହଁ ଇଟଲି ଚକୁଳି କି ମୋର ବସିକି ଚାରିଟା ରାତିରେ ଉଠିଯାଇଛି ବାହାନା ପୂଜା କରି ଆସ ମୁଁ ପୂଜା କରିଥିବି ବାବା କହିଲେ ଯାଇଛନ୍ତି ଆଇଁଷ ଖାଇଛନ୍ତି କି ଚିକେନ ଖାଇଛନ୍ତି ସେଦିନ ଆଣିନାହାନ୍ତି ଏଇଟା ଗଲା ଦ୍ୱିତୀୟ ଆଉ ଗୋଟେ ରହିଲା ତୃତୀୟ ଏଇ ଗାମୁଛା ଚାରିରେ କୋଉଟା ଏଇନା ତଳେ ପାଣି ଦିଆହେଇଛି ଏତେ କାହିଁ ଫୁଟଉ ଭଲ ଲାଗିବନି ଇଏ ସିଝିକିରି ହଉଛି ନା ଇଟଲି ପିଠା ଏଥିରେ ବିନା ତେଲରେ ହଉଛି ଇଏ ମା ହଲଚଲ କଲା
ଖାଲି କି ପିଲା ମେହେନ୍ଦି ପକାଉଥାନ୍ତି 25-30 ପିଲା ଖାଲି ରୁବିନାନୀ ଘରେ ସେତିକି ମେକଅପ୍ ସେତିକି ଏକୁ କାଲି ଆଉ ଜଣଙ୍କୁ ଡକେଇଥାଏ ଦାଣ୍ଡ ସହିତ ସାଙ୍ଗ ଜଣ ରୁବିନାନୀ ସାଙ୍ଗ ମୋଟି ହେଇଗଲେ ତାକୁ ଡକେଇଥାଏ ସିଏ କରୁଥାଏ କାଲି ମେକଅପ୍ ରୁବିନାନୀ କରୁଥାଏ କ'ଣ କହିଲୁ କି ଲୋକ ହୁଅନ୍ତି ଆଉ ନାନୀ ପାଖେ ହୁଅନ୍ତି ଏଇଠୁ ପଇସା ବା ପଇସା କ'ଣ ମାଗଣା କରିବ ଦୁଇଟା ହାତକୁ 150-200 ଟଙ୍କା ଖାଲି ଗାଡ଼ି ଖାଲି ଆକ୍ଟିଆ ଖାଲି ଲାଗିଥାଏ ଗୋଟେ ଧଡ଼ ଆକ୍ଟିଆ ଲାଗିଥାଏ କେତେ ମିନିଟ୍ ଲାଗିବ 15 ମିନିଟ୍ ହେଇଯିବ ତିନିଟା ହବ ତା ବାଷ୍ପର ହେଇଯାଏ ନା ସେଇଟା କରିବା କୋଉଟା ଆଁ ସେଇଟା କରିବା ପୋଡ଼ପିଠା ରେସିପି ଦେଖ ପୋଡ଼ପିଠା କଦଳୀ ଦେଇଦେବ ୟା ଉପରେ କ'ଣ ପଡ଼ିବ ପ୍ରେସର କୁକର ଭିତରେ ବସିବ ସବୁ ଟେକ୍ନିକ୍ ଦେଖି ୟୁଟ୍ୟୁବ୍ ଦେଖିଲା ଯେଉଁଟା ଆଇଲା ସାଇଡ୍ କାଇଁ ଦେଉଛୁ ପଡ଼ିଯିବ ନା ଲାଗିଯିବନି ହଁ ଚାନ୍ଦି ନେଇକି ଓଳିଆଳି କରିଦେଉଥିଲା ନା ଆଉ କିନ୍ତୁ ନାହିଁ ଓଡ଼ା ଏମୁଣ୍ଡୁ ସେମୁଣ୍ଡୁ ଓଳିଆଳି କରି ଦୁନିଆ ପାଲା ପଞ୍ଚାନବେ ବର୍ଷରେ ହେଇଗଲା କରିକି ଗାଧେଇ ଗଲୁ ଗାଧେଇବି ଦିପହରକୁ ପୂଜା କରିବି ଏଠି କ'ଣ ପଡ଼ିବ ସବୁ ପଡ଼ିକି ଥୁଆ ହବ ଛୁଆ ହେଇକି ରାଜିରେ ସବୁ ପଡ଼ିକି ସେଟା କ'ଣ ହବ ଲଗା ହବ ଏତେ କାହିଁକି ଝାଡ଼ା ହେଇଯିବ ଛାଡ଼ିବନି ବନା ଦେଖିଛୁ ବୋଧେ ରାତିରେ ଆଣ ପଡ଼ିଲା ଏଇଟା କ'ଣ ପୋଡ଼ ପିଠା ହବ ଆଉ କ'ଣ ପଡ଼ିଛି ହେଇଗ ଏମିତି ଗୁଡ଼ ହାତରେ ଚାମୁଚିରେ ଭର୍ତ୍ତି କରୁନୁ ସେ ବରଫ ହେଇଛି ରେ ଥଣ୍ଡା ଅଛି ये हांडी गुड़ नुहे कौन तो घंटा वो
ଚେୟାର କଲା ନା ସେଇଠି ସବୁ ଦେଖୁନା। ଶେଷ। ତ ବ୍ରେକଫାଷ୍ଟରେ ଆଜି ବୋଉ ଯେଉଁ ଦେଖାଉଥିଲି ଆପଣଙ୍କ ରେସିପିଟା ହେଉଛି କଦଳୀ ପିଠାରେ ବା କଦଳୀ ପତ୍ରରେ ଏଇଟା ହେଉଛି ମଣ୍ଡା ପିଠା ହେଇଛି। ମଣ୍ଡା ପିଠା ନା କ'ଣ କୁହନ୍ତି ମୁଁ ଜାଣିନି, ରଜ ପିଠା କୁହନ୍ତି। ଏ ତ ଆଜ୍ ୱେଲ୍ ଆଜ୍ ଇଟିଲି ଓ ସଫ୍ଟ ଗୁଗୁନି ପୁରା ଇଟିଲି ସହିତ ଗୁଗୁନିକି ମିକ୍ସ କରିକି ରଜର ମଜା କିଛି ଅଲଗା ପ୍ରକାର। ତ ବ୍ରେକଫାଷ୍ଟ କରିଦେବା, ସେପଟୁ ଟିକେ ଯିବାର ଅଛି, ସେପଟକୁ ଯିବା ଟିକେ କାମ ଅଛି। ଚାଲନ୍ତୁ ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ପୁରୁଣା ଘରଟିକୁ ଆସିବା ଆମେ ପହଞ୍ଚି ଯାଇଛୁ। ଆମେ ଆସିଛି ବି ଆମର ଅନବକ୍ସିଂ କରିବାକୁ, ଆମେ ଅନବକ୍ସିଂ କରିବା ଗୋଟେ ନାଇକ୍ର ସୁଜ୍ଟା ମଗାଇଥିଲେ, ଅଫର୍ ଅଛି ନା, 6 ଜିନିଷ ମଗାଇ ଦେଇଛି, ଅର୍ଡ଼ର କରିଦେଇଛି। ତ ଚାଲନ୍ତୁ ଅନବକ୍ସିଂ କରିବା। ତ ନାଇକ୍ର ସୁଜ୍ଟା ମଗାଇଥିଲି, ଦେଖେ ଏଇଟା ସୁଜ୍ଟା ତ ଭଲ ଅଛି, ବଟ୍ ତ ନାଇକ୍ କଲର୍ ପ୍ରିଣ୍ଟଟା ନାହିଁ। ଏଠି ଆମେ ବସିଛନ୍ତି କଲା ନାନୀ ଖାଉଛନ୍ତି। 3ଟା ହେଲା ମାନେ ଚାଲିଲା। ୟୁପି ସ୍କୁଲ ଯାଉଛନ୍ତି 3ଟାରେ ଖେଳ ହଉନି, କ'ଣ କରୁଛନ୍ତି କେଜାଣି। 3ଟା ହେଲେ ମାନେ ଚାଲିଲେ ୟୁପି ସ୍କୁଲ। ଖଡ଼ିକା ଚୋରୟା ନା, ଖଡ଼ିକା ଚୋରେଇ ନେଉଛି। ଟ୍ୟୁସନ୍ ଟାଇମ୍ ହେଲେ ଆଈ ଘରକୁ ପଳାନ୍ତି। ସନ୍ଧ୍ୟା 8:30। ତ ଆଜି 11ଟା ପତା କିଛି ଭିଡ଼ିଓ କରିପାରିନଥିଲି, ଶୋଇପଡ଼ିଥିଲି। ତ ଏ ଭିଡ଼ିଓ ଷ୍ଟାର୍ଟ କରୁଛି। ହେଇ ଟୋପର ଭାଇ ଦେଖୁଛନ୍ତି, ଖେଳ ଦେଖୁଛନ୍ତି। ଆଜି इंडिया साउथ अफ्रीका 30-20 कहाँ पर हो रहा है भाईजाग। ओके चकुली गुगुनी जाऊँ शंभु भाई तो जो चापी देवे इन अंडा माड मारे 10 ओवर 97। ईशान दमदार किसान ऋषभ पंत। हाँ तू से खाऊ था बाबू अच्छे आ कौन कर बाटी टपटप कर जापार खाऊ ना कहीं। वीडियो टी एंड कर तो वीडियो टी भल लगे तो लाइक्स करेंगे, सांग मान सहित शेयर करेंगे। तो रोची नमस्कार, जय जगन्नाथ।